ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚୈତ୍ର ମଙ୍ଗଳବାର ବିଷୟରେ କଥା ହେବା। ଏହି ଚୈତ୍ର ମଙ୍ଗଳବାର ଆମର ଚଇତି ହାଡ଼ିଆଣୀ ପାଖରୁ ବିଖ୍ୟାତ ହେଇଥିଲା। ତାପରେ ପରେ ସମସ୍ତେ ସ୍ତ୍ରୀ ଲୋକମାନେ ନିଜ ପିଲାମାନଙ୍କ ପାଇଁ ଏହି ଓଷାଟି କରନ୍ତି। ପ୍ରତ୍ୟେକ ମଙ୍ଗଳବାର ହୁଏ। ସେ ମଙ୍ଗଳବାର ସେମାନେ ବାହାରେ କୋଠି ଥାପି, ମାଆଙ୍କୁ ଥାପି, ପଣା ପନ୍ଥେଇରେ ଦେଇ ତାଙ୍କ ପିଲାଙ୍କ ପାଇଁ ମନସ୍କାମନା ପୂରଣ କରନ୍ତି। ଆମେ ବି ଏମିତି ଏହି ମଙ୍ଗଳବାର ସବୁ ବର୍ଷ କରୁ। ଏ ବର୍ଷ ବି ସେମିତି କରିଛୁ। କିନ୍ତୁ ଏ ବର୍ଷ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ଆଗକାଳରେ ସବୁ ଥିଲା କ'ଣ, ଆମର ସବୁ କାଳିସୀଙ୍କ ଦେହରେ, ଲୋକଙ୍କ ଦେହରେ ମା ଠାକୁରାଣୀ ଆସୁଥିଲେ। ସମସ୍ତେ ଭିଡ଼ ଲାଗନ୍ତି ଦେଖିବା ପାଇଁ, ମା କ'ଣ କହିବେ, କ'ଣ ନାହିଁ। କିନ୍ତୁ ଏବେ ସେଗୁଡ଼ା ସବୁ କହୁଛନ୍ତି ଅନ୍ଧବିଶ୍ୱାସ। ଏବେ ଆଉ ସେସବୁ ଜିନିଷ କିଛି ଧୀରେ ଧୀରେ ଲୋପ ପାଇଗଲା ନାହିଁ। କିଛି ଗୋଟେ ଗୋଟେ ଜାଗାରେ ଅଛି, କିନ୍ତୁ ସବୁଠି ଆଉ ପ୍ରାୟ ଜାଗାରେ ନାହିଁ। ଆମ କୋଠିରେ ଏ ବର୍ଷ କିନ୍ତୁ ସେଇଆ ହିଁ ହେଲା। ଆମେ ସେମିତି ସବୁ ବର୍ଷ ପରି ପୂଜା କରୁଛୁ। ପୂଜା କରିସାରିଲୁଣି। ଆମେ ପାଣି ଢାଳୁଛୁ। ବହି ପଢ଼ା ସରିଲାଣି, ସବୁ ପାଖାପାଖି ସରି ଆସିଲାଣି। ପାଣି ଢାଳୁଛୁ। ଅଧେ ଲୋକ ପାଣି ଢାଳି ସାରିଲାଣି। ତାପରେ ହଠାତ୍ ସେ ପାଖରେ ଜଣେ ଅଛନ୍ତି, ତାଙ୍କ ଦେହରେ ମା ଆସନ୍ତି। ହଠାତ୍ ସେ ଜୋରରେ ରଡ଼ି କରି ଆସିଲେ। ଠାକୁରାଣୀ ତାଙ୍କ ଦେହରେ ଆସିଲେ। ଆସିକି ପୁରା ଏମିତି ତ ଦେଖନ୍ତୁ ଏଇ ଭିଡ଼ିଓରେ। ଆଉ ଆମେ ଦେଖୁଛୁ ସେଇ ସବୁ ଜିନିଷ। ଆମକୁ ଟିକେ ବିଶ୍ୱାସ କରି ହେଉନି ଯେ ସତରେ ଏଇଟା। କେହି ଲୋକ କହୁଛନ୍ତି ଅନ୍ଧବିଶ୍ୱାସ, କିଏ କହୁଛି ସତରେ। କ'ଣ ହେଇଥିବ ତା ସେ ମାଆଙ୍କୁ ହିଁ ଜଣା। ଏଇଆ ହିଁ ମୁଁ କହିବି ବୋଲି ଏ ଭିଡ଼ିଓଟା କରିଥିଲି।